Forever my Odisha, Abinash 1206, this my side. ଯଦି ଆପଣଙ୍କ ପାଖରେ ବହୁତ ଗୁଡ଼େ ନେଟୱାର୍କ ମାର୍କେଟିଂର କୋଶ୍ଚିନ୍ ଆସୁଛି, ତାର ଆନ୍ସର କେମିତି ଓଡ଼ିଆରେ ଅନ୍ୟକୁ ପ୍ରେଜେଣ୍ଟ କରିପାରୁନାହିଁ, ତ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ନେଟୱାର୍କ ମାର୍କେଟିଂ କ'ଣ, ସାମ୍ନା ବାଲାରୁ ଯଦି କୋଶ୍ଚିନ୍ ଆସୁଛି, ତାର ଆନ୍ସର ଆପଣ କେଉଁ ଟାଇପ୍ର ଦେବେ? ଯଦି ଏମିତି ଏମିତି ଓଡ଼ିଆରେ ବହୁତ ସାରା ଭିଡ଼ିଓ ଅବଜେକ୍ସନ୍ ଉପରେ ପାଇବାକୁ ଚାହୁଁଛନ୍ତି, ତ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣମାନେ ବି ପ୍ରୋଭାଇଡ଼ ହେଇଯିବ। ତ ନେଟୱାର୍କ ମାର୍କେଟିଂକୁ ଆପଣମାନେ କେମିତି କ୍ଲିୟର କରିପାରିବେ ଓଡ଼ିଆରେ? ସାମ୍ନା ବାଲା ଯଦି କୋଶ୍ଚିନ୍ ଆପଣଙ୍କୁ କରୁଛି, ଏଇଟା ନେଟୱାର୍କ ମାର୍କେଟିଂ ନୁହେଁ ତ? ସାମ୍ନା ବାଲାକୁ କୋଶ୍ଚିନ୍ ନିଜେ ଉଲ୍ଟା ଦେଇଦିଅ। ଯାହାକୁ କୋଶ୍ଚିନ୍ ଆନ୍ସର ବୁକ୍ ଯଦି ପଢ଼ିଥିବ, ଆପଣମାନେ ବହୁତ ବଢ଼ିଆ ଜାଣିପାରିବେ। ତ ସାମ୍ନା ବାଲାକୁ କୋଶ୍ଚିନ୍ ଦେଲା ପରେ ସେ ଅଟୋମେଟିକ୍ ଯାହା ବି ଜାଣିଥିବ ନେଟୱାର୍କ ମାର୍କେଟିଂ ଉପରେ, ସେ ସେ ଆପଣଙ୍କୁ ପ୍ରେଜେଣ୍ଟ କରିପାରିବେ। ଆପଣ ଆନ୍ସର ଏଇଆ ଦିଅନ୍ତୁ ଯେ, ଠିକ୍ ଅଛି, ମୁଁ କହିଦେଉଛି। ଯାହା ବି ସେ ଆନ୍ସର ଦେଇଥିବ, ତାର ତରିକା ନେଟୱାର୍କ ମାର୍କେଟିଂ କ୍ଲିୟର କରିବେ। ନେଟୱାର୍କ ମାର୍କେଟିଂ ତାକୁ କହିବା, ଯୋଉଠିକି ନିଜର ଟିମ୍ ତମ ପାଇଁ କାମ କରୁଥିବେ, ଯାହାକି ପଇସା ବସିଥାଇକି ବି ଇନକମ୍ ଆସୁଥିବ। ତ ମାର୍କେଟିଂ ତାକୁ କହିବା, ଜଣେ ବ୍ୟବସାୟୀ ଯେତେବେଳେ ଗୋଟେ ଦୋକାନରୁ ନେଇକି 10ଟା ଦୋକାନରୁ ଇନକମ୍ କରିବା ଷ୍ଟାର୍ଟ କରେ, ଯାହାକି ତାର ନେଟୱାର୍କ ବିଲ୍ଡ ହୁଏ। ଯଦି ଜଣେ ପର୍ସନ୍ ବି ଗୋଟେ ଦୋକାନ କାମ ନ କରୁଛି, ନଅଟା ଦୋକାନରୁ ପଇସା ଆସୁଥିବ ବା ନିଜର ଟିମ୍ ଯାହାକି ଇନକମ୍ ସୋର୍ସ ଦେଉଥିବେ, ତ ତାକୁ କହିବା ନେଟୱାର୍କ ମାର୍କେଟିଂ। ତାକୁ ସିମ୍ପଲ ଉଦାହରଣରେ ବୁଝେଇ ପାରିବ, ଯେମିତିକି ଜିଓ ସିମ୍। ଜିଓ ସିମ୍ର ତ ମୁକେଶ ଅମ୍ବାନୀ ହେଉଛି ଓନର, ଆପଣମାନେ ନିହାତି ଜାଣିଥିବେ। ତ ତାକୁ ଏଇ ଟାଇପ୍ର ଆନ୍ସର ଦିଅ। କିନ୍ତୁ ସିମ୍ ତ ବ୍ୟବସାୟ ସିଏ କରେନି, ତାଙ୍କର କ'ଣ କଷ୍ଟମର କରନ୍ତି, ଯାହାଦ୍ୱାରା କି ସିମ୍ ଆଗକୁ ଆଗକୁ ଗ୍ରୋ ହେବା ସହିତ ଇନକମ୍ ସୋର୍ସ କାହା ପାଖକୁ ଯାଏ? ଯିଏ ମୁକେଶ ଅମ୍ବାନୀଙ୍କ ପାଖକୁ ଯାଏ। ତ ସେଇ ଟାଇପ୍ର ଉଦାହରଣ ଦେଇକି ଆପଣ ବହୁତ ଇଜିରେ ତାର କ୍ଲିୟର କରନ୍ତୁ ଡାଉଟ୍। ଯେମିତି ବହୁତ ବହୁତ ଏମିତି ଉଦାହରଣ ଅଛି, ଯାହାକି ଆପଣମାନେ ବହୁତ ବଢ଼ିଆରେ କ୍ଲିୟର କରିବେ। ଏଇ ଟାଇପ୍ର ଭିଡ଼ିଓ ଆପଣମାନେ ଯଦି ପାଇବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ ସେୟାର କରନ୍ତୁ, ଯାହାକି ଅନ୍ୟାନ୍ୟ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ଆସିପାରିବ। ତ ଅବିନାଶ 1206, this my side.